ମୁଁ ଆଜି ତ ଦାବି କରିଥିଲି ଆଉ ଗୋଟିଏ ଟ୍ରେନ୍ ପାଇଁ, ଯେଉଁଟା ବଲାଙ୍ଗୀର, କଳାହାଣ୍ଡି ଏବଂ କୋରାପୁଟକୁ ବି ଯୋଡ଼ିବ ନୂଆପଡ଼ାକୁ, ସେଥିପାଇଁ ଆଉ ଗୋଟେ ପୁରୀରୁ ରାୟପୁର ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଦାବି କରିଛି। ଆଉ ସେଇଟା ତ ମାନ୍ୟବର ମନ୍ତ୍ରୀ ସେଇଟା ଗ୍ରହଣ କରାଯିବ ବୋଲି କହିସାରିଛନ୍ତି, ଏବଂ ମୁଁ ଚାହୁଁଛି ବ୍ୟାପକ ଟ୍ରେନ୍ ଚାଲୁ, ଏବଂ ଯେଉଁ ରାଜ୍ୟଗୁଡ଼ିକ ଜାତୀୟ ତୁଳନାରେ କମ୍ ରେଳପଥ ଅଛି, ଯେମିତି ଓଡ଼ିଶା, ଆମର ଜାତୀୟ ତୁଳନାରେ ଆମର କମ୍ ରେଳପଥ ଅଛି, ଏବଂ କମ୍ ସେ କମ୍ ଏଇ ଆଗାମୀ 5 ବର୍ଷ ମଧ୍ୟରେ ଆମେ ଜାତୀୟ ହାରରୁ ସହିତ ସମାନ ହଉ, ଏବଂ ଜାତୀୟ ହାରରୁ ତାପରେ ଉର୍ଦ୍ଧ୍ୱକୁ ଆମେ ଯିବା। କାରଣ ଖଣି ଖାଦାନରେ ଆମେ ବହୁତ ପ୍ରଫିଟ୍ ଓଡ଼ିଶାରେ ଭାରତୀୟ ରେଳକୁ ଦେଉଛୁ। ଆଉ ଗୋଟେ କଥା କହିବି, ରାଜ୍ୟ ସରକାର ବି ଗୋଟେ ଆନ୍ତରିକତା ରହୁ, ଯେଉଁ ଜମି ଦେବାରେ ଅହକିତ ବିଳମ୍ବ କରୁଛନ୍ତି, ଏବଂ ସେ ଜମି ଦେବାରୁ ପ୍ରୋଜେକ୍ଟ କଷ୍ଟ ଗୁଡ଼ାକ ଏତେ ବଢ଼ିଯାଉଛି ଯେ ସେଇଟା ଶେଷରେ ଆଉ ସମାଧାନ ହୋଇପାରୁନାହିଁ। ସେସବୁ ଦେଖନ୍ତୁ, ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କେଉଁ ଯୁଗରୁ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେମିତି ପ୍ରକଳ୍ପ ଗୁଡ଼ାକ ଅଗ୍ରାଧିକାର ଭିତ୍ତିରେ ପୁରା କରାଯାଉ। ନିଶ୍ଚିତ ରହିବା କଥା, ଯେଉଁଟା ରେଳପଥ ନାହିଁ ଯେଉଁ ଜିଲ୍ଲାମାନଙ୍କରେ, ସେ ଜିଲ୍ଲାମାନଙ୍କରେ ନିଶ୍ଚିତ ଭାବରେ ରେଳପଥ ଆସିବାର ଆବଶ୍ୟକତା ରହିଛି। ତାର ସାଙ୍ଗେ ଆଧୁନିକୀକରଣ ଏବଂ ଗତିଶୀଳ ବି ଟ୍ରେନ୍ ଗୁଡ଼ାକ ଚାଲିବାର ଆବଶ୍ୟକତା ରହିଛି। ମୋ ଡିମାଣ୍ଡ ଏଥିପାଇଁ କରିବା ପାଇଁ ଚାହିଁଛି ଯେ କଳାହାଣ୍ଡି, ବଲାଙ୍ଗୀର ଏ ଦୁଇଟା ଯାକ ଜିଲ୍ଲା ସେଥିରେ ଅନ୍ତର୍ଭୁକ୍ତ ହୋଇପାରିବ। ରାୟପୁର ଚାଲିବା ଦରକାର, ରାୟପୁର ଆମର ସାଂସ୍କୃତିକ ସମ୍ପର୍କ ରହିଛି, ଆମେ ଆମର ଅଧା ରିଲେସନ୍ସ ଛତିଶଗଡ଼ ସହିତ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହୋଇଥିବେ, ଦେଖିଥିବେ ବି ସେମାନେ ନମସ୍କାର କରିକିରି ଶୁଅନ୍ତି, ଏବଂ ଯେଉଁ ଜାଗାରେ ମୁଣ୍ଡ ପୁଣି ଥରେ ସେଠୁ ଗୋଡ଼ ଦେଇକରି ଶୋଇ ଶୋଇ କରି ହେଇକରି ରାୟପୁର ଛତିଶଗଡ଼ରୁ ପୁରା ପୁରୀ ପର୍ଯ୍ୟନ୍ତ ଯାଆନ୍ତି।